ତମେ ବି ଫ୍ରି ଇଣ୍ଟରନେଟ୍ ଚଲାଇବା ପାଇଁ କୌଣସି ଆପ୍ସ କିମ୍ବା ଭିପିଏନ୍କୁ ଇନଷ୍ଟଲ୍ କରିବା ପାଇଁ ଭାବୁଛ କି? ତାହେଲେ ସାବଧାନ ହେଇଯାଅ। ୟୁଟ୍ୟୁବରେ ଦେଖୁଥିବା ଅନେକ ଫ୍ରି ଇଣ୍ଟରନେଟ୍ ଟ୍ରିକ୍ ଭିଡ଼ିଓ, ତାହା ସତ ନୁହେଁ। ସେଥିପାଇଁ ଅଜଣା ଆପ୍ସ କିମ୍ବା ଭିପିଏନ୍କୁ ନିଜ ମୋବାଇଲରେ କେବେ ବି ଇନଷ୍ଟଲ୍ କରନ୍ତୁ ନାହିଁ। ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କ ଡାଟା ଆଉ ପ୍ରାଇଭେସି ଲିକ୍ ହେଇଯାଇପାରେ। ଏମିତି ଟେକ୍ ଟିପ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ତମେ ବି ଫ୍ରି ଇଣ୍ଟରନେଟ୍ ଚଲାଇବା ପାଇଁ କୌଣସି ଆପ୍ସ କିମ୍ବା ଭିପିଏନ୍କୁ ଇନଷ୍ଟଲ୍ କରିବା ପାଇଁ ଭାବୁଛ କି? ତାହେଲେ ସାବଧାନ ହେଇଯାଅ। ୟୁଟ୍ୟୁବରେ ଦେଖୁଥିବା ଅନେକ ଫ୍ରି ଇଣ୍ଟରନେଟ୍ ଟ୍ରିକ୍ ଭିଡ଼ିଓ, ତାହା ସତ ନୁହେଁ। ସେଥିପାଇଁ ଅଜଣା ଆପ୍ସ କିମ୍ବା ଭିପିଏନ୍କୁ ନିଜ ମୋବାଇଲରେ କେବେ ବି ଇନଷ୍ଟଲ୍ କରନ୍ତୁ ନାହିଁ। ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କ ଡାଟା ଆଉ ପ୍ରାଇଭେସି ଲିକ୍ ହେଇଯାଇପାରେ। ଏମିତି ଟେକ୍ ଟିପ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ତମେ ବି ଫ୍ରି ଇଣ୍ଟରନେଟ୍ ଚଲାଇବା ପାଇଁ କୌଣସି ଆପ୍ସ କିମ୍ବା ଭିପିଏନ୍କୁ ଇନଷ୍ଟଲ୍ କରିବା ପାଇଁ ଭାବୁଛ କି? ତାହେଲେ ସାବଧାନ ହେଇଯାଅ। ୟୁଟ୍ୟୁବରେ ଦେଖୁଥିବା ଅନେକ ଫ୍ରି ଇଣ୍ଟରନେଟ୍ ଟ୍ରିକ୍ ଭିଡ଼ିଓ, ତାହା ସତ ନୁହେଁ। ସେଥିପାଇଁ ଅଜଣା ଆପ୍ସ କିମ୍ବା ଭିପିଏନ୍କୁ ନିଜ ମୋବାଇଲରେ କେବେ ବି ଇନଷ୍ଟଲ୍ କରନ୍ତୁ ନାହିଁ। ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କ ଡାଟା ଆଉ ପ୍ରାଇଭେସି ଲିକ୍ ହେଇଯାଇପାରେ। ଏମିତି ଟେକ୍ ଟିପ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ।